କ'ଣ ହେଇଛି, ମନ କାହିଁକି ଖରାପ ଏତେ? ଭାଇ ମୋ ଫାଇନାନ୍ସିଆଲ ସିଚୁଏସନ୍ ବହୁତ ଖରାପ, ନିଜ ଖର୍ଚ୍ଚ ନିଜେ ବି ଉଠେଇ ପାରୁନି, ମୁଁ ଫାଇନାନ୍ସିଆଲି ଷ୍ଟେବୁଲ୍ ହେବାକୁ ଚାହେଁ। ଏଇଟା ପ୍ରୋବ୍ଲେମ। ଆରେ ସେଇପାଇଁ ପରା ମୁଁ ନିଜ ଖର୍ଚ୍ଚ ନିଜେ ଉଠାଉଛି, ସେ ବି ନିଜ ଇନକମ୍ରୁ। କେମିତି, ମୋତେ ଟିକେ ଡିଟେଲ୍ସରେ କହନା। ଦେଖ, ସବୁଠୁ ଭଲ ଉପାୟ ପଇସା ଇନକମ୍ କରିବା ହେଉଛି ଟ୍ରେଡିଂ। ସେଇପାଇଁ ଦେଖ, ମୁଁ ଅକ୍ଟା ଏଫେକ୍ସରେ ଟ୍ରେଡିଂ କରେ। ଏଇଟା ଗୋଟେ ଗ୍ଲୋବାଲ CFD ବ୍ରୋକର୍, ଯେଉଁଟାକି 100ରୁ ଅଧିକ ଦେଶରେ ଅଛି। କେମିତି କରୁଛୁ ଏଗୁଡ଼ା? ଦେଖ, ଅକ୍ଟା ଏଫେକ୍ସ ଆମକୁ ଚାନ୍ସ ଦେଉଛି ବହୁତ ପଇସା ଇନକମ୍ କରିବାକୁ, ଟ୍ରେଡିଂ କରି କରେନ୍ସି ପେୟାର୍ରେ, ଆଉ ବହୁତ ଗ୍ଲୋବାଲ କମ୍ପାନୀର ଷ୍ଟକ୍ରେ ଇନଭେଷ୍ଟ କରିକି, ଯେମିତିକି ନେଟଫ୍ଲିକ୍ସ, ଆମାଜନ୍, ଆପଲ୍, ଆଉ ବହୁତ କିଛି ଏସେଟ୍ ପ୍ରଫେସନ୍ ଆଉ ନ୍ୟୁଲି ଜଏଣ୍ଟମାନଙ୍କ ପାଇଁ ଏଇଟା ସୁବିଧା ଅଛି। ଆଉ ଯଦି ତୁ ଆକାଉଣ୍ଟ ଭେରିଫାଇ କରୁଛୁ ତାହେଲେ ବହୁତ ସାରା ପେମେଣ୍ଟ ଅପ୍ସନ୍ ପାଇବୁ। ୱାଓ, ମୋତେ ବି ଏଇ ଆପ୍ ଟ୍ରାଏ କରିବାର ଅଛି। ଏଇଟା ହେଉଛି ବେଷ୍ଟ ଟାଇମ୍ ଅକ୍ଟା ଏଫେକ୍ସରେ ଟ୍ରେଡ୍ ଷ୍ଟାର୍ଟ କରିବା ପାଇଁ, କାହିଁକିନା 26 December ପର୍ଯ୍ୟନ୍ତ ଅକ୍ଟା ଏଫେକ୍ସ ତରଫରୁ ବହୁତ ସାରା ନ୍ୟୁ ଇୟର୍ ଅଫର୍ ରହୁଛି। ଆଉ ଆପଣଙ୍କ ପାଖରେ ଚାନ୍ସ ଅଛି ବେଷ୍ଟ ଟ୍ରେଡିଂ କଣ୍ଡିସନରେ ଟ୍ରେଡ୍ ଷ୍ଟାର୍ଟ କରିବା ପାଇଁ। ଲୟର୍ ସ୍ପ୍ରେଡ୍ ପାଇପାରିବେ ବୋନସ୍ରେ, ବାସ୍ ଗୋଟେ ଟ୍ରେଡ୍ କରିକି ବହୁତ ସାରା ପ୍ରାଇସ୍ ପାଇପାରିବୁ। ଯଦି ତୁ ସବୁ ପ୍ରାଇସ୍ ଷ୍ଟେସନ୍ କ୍ଲିୟର୍ କରିଦେଉଛୁ ତାହେଲେ ପାଇପାରିବୁ ମେକ୍ବୁକ୍ ନହେଲେ ଆଇଫୋନ୍ ଭଳିଆ ପ୍ରାଇସ୍। ଜଲ୍ଦି ଯାଇ କର ଭାଇ, ଏଇଟା ପାଇବି କେଉଁଠୁ? ଡାଉନଲୋଡ଼୍ କର ଅକ୍ଟା ଏଫେକ୍ସ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ନୂଆ ଡିଜାଇନ୍ ଆଉ ଷ୍ଟକ୍ ସେକ୍ସନ୍ ଚେକ୍ କର, ଆଉ ଜଲ୍ଦି କର, ଆଉ ନିଜ ପୋର୍ଟଫୋଲିଓକୁ କିଛି ଅଲଗା କର ସମସ୍ତଙ୍କ ଠାରୁ। ଟ୍ରେନ୍ କେତେବେଳେ ଆସିବ? ଟ୍ରେନ୍ କ'ଣ, ମୋ ବଡ଼ବାପା ପୁଅ ଚଲାଉଛି, ମୁଁ ଜାଣିବି। ଆଚ୍ଛା, ଟ୍ରେନ୍ଟା ଧୀରେ ଆସିବ ନା ବହୁତ ଜୋରରେ ଆସିବ? ଅବେ ବଡ଼ଦେ ଗାଡ଼ି ତ ନୁହେଁ ନା ଏଇଟା, ଟ୍ରେନ୍ଟା ତ ଅଫକୋର୍ସ ଜୋରରେ ଆସିବ। ଏ ମା, ଜୋରରେ ଆସିବ ତାହେଲେ ତମ ମୁଣ୍ଡର ଗଣ୍ଡା ପୁରା ଅଲଗା କରିଦେବ, ବହୁତ ବ୍ଲଡ଼ ବାହାରିବ ନା, ମୁଁ ପୁଣି ରିସେଣ୍ଟ ପୁରା ବ୍ଲଡ଼ ଦେଇଛି। ଅବେ ଆମେ ସୁଇସାଇଡ୍ କରିବାକୁ ଆସୁଛୁ ବୋଧେ, ତ କଷ୍ଟ ତ ହବ ନା? ଆଉ କିଛି ସହଜ ଉପାୟ ନାହିଁ ନା, ଯେମିତି ଆମେ ମରିବି ଯିବ ଆଉ କଷ୍ଟ ବି ହବନି। ଏଇଟା ସବୁଠୁ ସହଜ ଉପାୟ ମରିବା ପାଇଁ, କେମିତି? ନଦୀକୁ ଡେଇଁ ପଡ଼ିବା, ପାଣିରେ ଶୁଆ ଆମକୁ ଭସେଇକି ନେଇଯିବ। ଗୁଡ୍ ଆଇଡିଆ, ଚାଲ ରେଡି, 1, 2, 3। ରୁ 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 ରୁ, ଏଇଟା ତ ଶୀତ ଦିନ, ପାଣି ତ ବହୁତ ଥଣ୍ଡା ଥିବ, ମୁଁ ଯଦି ଡେଇଁବି ଆଉ ବାଇ ଚାନ୍ସ ବଞ୍ଚିଗଲି ତାହେଲେ ତ ମୋତେ ଥଣ୍ଡା ଜ୍ୱର କାଶ ସବୁ ହେଇଯିବ, ମୁଁ ସେ ମେଡିସିନ୍ ଏକା ଖାଇପାରିବିନି। ଆବେ ଆମେ ମରିବାକୁ ଆସିଛେ ବୋଧେ, ୟାଠୁ ଆଉ କିଛି ସହଜ ଉପାୟ ନାହିଁ ନା, ଏତେ କଷ୍ଟ କରିକି ମୁଁ ମରିପାରିବିନି। ଆଉ ଯେ ଏତେ ଦିନ ଧରି ରିଲେସନ୍ସିପ୍ରେ କଷ୍ଟଟା ପାଉଥିଲୁ ସେଇଟା ଦେଖାଯାଉନି। ଆଜି ବି ଲେଟ୍, କେତେଥର ଏମିତି ୱେଟ୍ କରିବି ୟାର? ନୂଆ ନୂଆ ଭଲ ପାଇଲା ବେଳେ ଯୋଉ ଲେଟ୍ କରୁଥିଲି ସେତେବେଳେ ତ ବହୁତ କହିଦେଉଥିଲା, ତମ ପାଇଁ ମୁଁ ସାରା ଜୀବନ ୱେଟ୍ କରିପାରିବି, ଆଉ ଆଜି କୋଉଠି 10-15 minutes ଲେଟ୍ ହେଇଗଲା ଯେ ସେଥିରେ ଏତେ କଥା। ହଉ ବସ। ୱାଓ, ଏଇଟା ତ ମୋ ଫେଭରେଟ୍ ଚକୋଲେଟ୍। ରୁ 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 ରୁ, ଆଜି ଏଇଟା ଚକୋଲେଟ୍ କ'ଣ ପାଇଁ ଆଣିଛ? କିଛି ଭୁଲ କରିଛ ବୋଧେ। କ'ଣ ସତଟା ତମ ଆଖିରୁ ପୁରା ଜଣାପଡ଼ି ଯାଉଛି, ତା ନହେଲେ ତମେ ପୁଣି ଚକୋଲେଟ୍? ଆବେ ତମେ ପରା ନିଜେ କହିଥିଲ ମଝିରେ ମଝିରେ ସରପ୍ରାଇଜ୍ ଦେବାକୁ। ଆଚ୍ଛା ସରପ୍ରାଇଜ୍, ତମେ ତ ଖାଲି ଡେରେ ଚକୋଲେଟ୍ ଦେବା ଲୋକ ନୁହଁ, ମୁଁ ଠିକ୍ ଜାଣିଛି, ନିଶ୍ଚୟ କିଛି ଗୋଟେ କାଣ୍ଡ କରିଛ ଆଉ ତାକୁ ଲୁଚେଇବା ପାଇଁ ଚକୋଲେଟ୍ ନେଇକି ଆସିଛ। କିଏ ମେସେଜ୍ କଲା? ନାଇଁ, କମ୍ପାନୀ ମେସେଜ୍। ମୋବାଇଲଟା ଦେଲ। ଆରେ କମ୍ପାନୀ ମେସେଜ୍, ମୋବାଇଲଟା ଦିଅ, ପାସୱାର୍ଡ ଖୋଲ। ପାରିବନି କିଛି? ଆରେ ନାହିଁ କିଛି। ହେଲା, କିଛି ମିଳିଲାନି ନା, ଖାଲିଟାରେ ଡାଉଟ୍ କରୁଛ ହେଲା। ବହୁତ କନଫିଡେନ୍ସରେ ଥିଲା ଭଳି ଲାଗୁଛ, ନାଇଁ ନିହାତି ଏଠିକି ଆସିବ, ଆଗରୁ ମେସେଜ୍ ଡିଲିଟ୍ କରିଦେଇକି ଆସିଥିବ, ମୁଁ ତମକୁ ଜାଣିନି ନା। ଧର ରୁ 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 ରୁ, ଏଇଟା କିଏ? ମିଲି ବରାଳ।
अरे सी आम भड़ाटीआर झी मत भाई बोली डाके देखो ताकु मो सहित जोड़ोनी है ला? हेले मु तो किछ कहिनी ठाकुर घरे किए ना मु कदळी खाइनी एबे रुह सतटा कोन सब मेसेज चेक करछी अरे यार खाली डरे डाउट करछो तमे से दिन टांकी रे पानी उठ नथला से मोटर चलिया पई कॉल करथला सब बळे उठे फाल बराल अंकल काई कॉल करछोनी हेलो अंकल अबे हे मोझो मिल्ली कि तू कोन व्हाट्सएप रे आई लव यू लिखिछु कोन मिल्ली को मु आई लव यू लिखिछु रोहित तो बापो पाकर कहूछ पागलटा कोन ताको काई आई लव यू लिखतुल मु तो खाली चेक करथिली जे तमे सत्त कहतुल ना मिछ गुडा डिंपटा करतुल ना को कहिबी तमकु हे प्रभु बराल अंकल महान टिंगा मु आपा को जदि कहिदेबी सब सत्य नै सिजिवो कौन करी सुनो काली मु मिली को डाकिबी तमे सॉरी कहि देबो कोन से मोठे एते इंपोर्टेंट गला जे मु जाई कि ताकू सॉरी कहिबी अबे तमे तो भूलटा बुझनो काई कि हां मु तो सब बळे भूल ना ताले मु से देव काई अछ पढ़ा मो लाइफ रो हो पढ़ौ जी मु कहली बोली पढ़ैबा ना अबे निजे पुरा कहिलो हो जाओ पढ़ौ जी मु ते कुटिया छड़ के पढ़ैबो अबे चाहू तोटा कोन मु किछि भी चाहू नै तमे जाओ हे प्रभु महिमा लेखो हे प्रभु मो गर्लफ्रेंड को तमे संधान अबे त कांदु जु कोन पई जानिनु ना सब पुआ बरा शांति नुआ नुआ एमसी भल पाइबे देबे जेमति केबे छाड़ी के रहि परिबेनी तापरे टिके पुन्ना होला परे नुआ नुआ टुकी खोजंती परा प्लान लिफ्ट देबे प्लीज नहीं मु आगुर राइट को पड़ेबी देखिलु लिफ्ट देलानी बहाना मारला बहाना ना देख देख दबो मु भी सही चोको हो जेबे प्लीज टिके ले जानतु हो बस तो से नालवाड़ा को मैसेज करते कोई दिल ना करी चु भूल जाती ओ चल चल करू छे हाय कौन रिप्लाई दिला खाली तो छानिया हूँ एबे हाय कोइला कौन रिप्लाई दला तीन तीन था था तीन तीन था हे रिप्लाई दला रिप्लाई दला हेलो हेलो लिखी जे देखिलु हेलो कोइला आ बढ़िया बढ़िया छ बढ़िया गुड तू तो गोरा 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 जानी पाल ना आज जो लीप दे थिलो तक तीन तीन था था तक तीन तीन था एबे तो निहाते रिप्लाई देथो ना देख देख अबे रिप्लाई ही दोनी सॉफ्ट लंडाटा तो दे किछ भी होबनी दे मते खाली रूप रंग रख जे बेटा पुओ भी पटी पानी आई लाइक यू एटा रे से रिप्लाई दबनी ना मोना न दे के आड़ जो तक तीन तीन था था तक तीन तीन था देखिलु लाइक कोला ना या माने कोन बुझे या माने से भी याकु लाइक करे से भी याकु लाइक करछि देखिलु कहू छ ना मोहन परम नालवाटा से तो कथा मान नथु तू
କଣ ହେଲା ନାଇଁ ଦିନ ବେଳା ଖର ବେଳା ରାତି ବେଳା ଯେତେବେଳେ ନେଇ ସେତେବେଳେ ଝିଅମାନଙ୍କୁ ଭିଡିଓ କଲ୍ ରିସିଭ୍ କରାହଉଛି ଲିଫ୍ଟ ବି ଦିଆହଉଛି ଝିଅମାନଙ୍କୁ ଝିଅମାନଙ୍କ ମେସେଜ୍ ଲାଇକ୍ ବି କରାହଉଛି ନା ଦେଖା କରିବୁ ଯଦି କହୁଛୁ ପୁରା ଡାଇରେକ୍ଟ ବ୍ରେକଅପ୍ କରିକି ଆସିବୁ ମୁଣ୍ଡ ରଖିକି ଯା ସେଇଟା ଆଉ ଯାଇକି ସେଠି ସରି ହଉ ଛାଡ଼ ଧନ ବେବି କିଛି ହବୁନୁ ଡିଅର ଷ୍ଟୁଡେଣ୍ଟସ୍ ତେବେ ବେଞ୍ଜିନ୍ ରିଙ୍ଗ ଯେତେବେଳେ ଅକ୍ସିଡେସନ୍ ହବ କ'ଣଟା ହବ କହିଲ କ'ଣଟା ହବ ଦେଖ ବେଞ୍ଜିନ୍ ରିଙ୍ଗ ଟିଉସନ୍ରେ ଅଛି କ୍ଲାସ୍ ସାରିକି କଥା ହେଉଛି ତମେ କ୍ଲାସ୍ ବାହାରକୁ ଆସିବ ନା ମୁଁ କ୍ଲାସ୍ ଭିତରକୁ ଯିବି ଦେଖ ତମେ ମୁଁ ଯିଦି ବହୁତ ଭଲ ଭାବରେ ଜାଣିଛ ଦଶଟା କହିଥିଲି ମାନେ ଠିକ ଦଶଟା ବେଳେ ହିଁ ଦେଖା କରିବି ଚୁପଚାପ ବାହାରକୁ ଆସ ଦେଖ ଦଉଛି ତାକୁ ଆଜି ଭାଇ ଭାଉଜ ଫୋନ୍ କରୁଛନ୍ତି ଫୋନ୍ଟା ଉଠା ମତେ କରୁଛନ୍ତି ତୋର କ'ଣ ପ୍ରୋବ୍ଲେମ୍ ହେଉଛି ମତେ ବି କରୁଛନ୍ତି ତତେ ଗର୍ଲଫ୍ରେଣ୍ଡ ଫୋନ୍ କରୁଛି ଫୋନ୍ଟା ଉଠା ତତେ ବି କରୁଛି ନା ମତେ ହ୍ୱାଟ୍ସଅପ୍ରେ ମେସେଜ୍ କରୁଛି ତୁ କଲ୍ଟା ରିସିଭ୍ କରୁନୁ ଆରେ କିଏ ସେଠି ପାର୍ଟି କରୁଛୁ ହଁ କିଏ ପାର୍ଟି କରୁଛୁ କ୍ଲାସ୍ ମଝିରେ କିଏ ଫୋନ୍ କରୁଛୁ ହ୍ୟାଲୋ କିଏ ହଁ କ୍ଲାସ୍ ଚାଲିଛି ହଉ ହଉ ଆରେ ମନ୍ମୟ ଦେ କିଏ ମୁଁ ସାର୍ ଯା ବାହାରକୁ ତୋ ଗାର୍ଲଫ୍ରେଣ୍ଡ ଅପେକ୍ଷା କରୁଛି ସେଇଥିପାଇଁ ଏମିତି ନୁଙ୍ଗୁ ନୁଙ୍ଗୁ ଡାକୁଥିଲା ଦେଖିଲ ମତେ ଦେଖା କଲ ନା ଭଲରେ କହୁଥିଲେ ବୁଝା ପଡ଼ୁନଥିଲା ବୁଝା କେମିତି ପଡ଼ିବ ମନଟା ମୋ ପାଖରେ ଥିଲେ ସିନା ମନର ତ ସେ ଝିଅ ପାଖରେ ଅଛି ନା ସେ ଝିଅକୁ ତମ ବୋଧେ ମୁଁ ପଛରେ ଲଗେଇଥିଲ ମୁଁ ତ କିଛି ବି କରିନି ହେଲା ହଁ ଆଉ ତା ଆଇ ଲାଇକ୍ ୟୁ ମେସେଜରେ ଲାଇକ୍ ଟା କିଏ ଦେଇଥିଲା ଭିଡିଓ କଲ୍ରେ କିଏ କଥା ହଉଥିଲା ସେ ଝିଅକୁ ଲିଫ୍ଟ ବି ଦିଆହଉଛି ଆରେ ଏଗୁଡ଼ା ସବୁ ନର୍ମାଲ କଥା ୟାର କ'ଣ ନର୍ମାଲ ଏଇଟା ତାହେଲେ ତମ ପାଇଁ ନର୍ମାଲ କଥା ନା ସେ ଆଦ୍ୟ ଠିକ କହୁଥିଲା ମୁଁ ନାଳେଇଲି କେତେବେଳେ ତାମାନେ ନାଳେଇ ଥାନ୍ତ ଆଚ୍ଛା ମୁଁ ତତେ କଥା କହିଲ ତମେ ଝିଅଟା ତ ଏମିତି କାନ୍ଦ କେମିତି ମୁଁ ଏବେ ଟିକେ ଶାନ୍ତିରେ କାନ୍ଦି ବି ପାରିବିନି ନା ତୁମ ପାଖରେ ହେ ପ୍ରଭୁ ବହି ମାରିଲେ ହେ ପ୍ରଭୁ ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ ପ୍ରଭୁ କରୁଣା ସାଗର ପ୍ରଭୁ ଏ ଜଗତ ତୋର ଠାକୁର ୟାକୁ ଗୋଟେ କନ୍ମୁଳା ଦେଇକି ଏଠୁ ବାହାର କର ଏବେ କୁହ ସୁଇସାଇଡ୍ କରିବି ନା ନାହିଁ ଆବେ ମୁଣ୍ଡ ପୁରା ଟିଣ କରିସାରିଥିଲ ପ୍ରତିଟି କଥାରେ ଡାଉଟ୍ ଟିକେ ବିଶ୍ୱାସ ନାହିଁ ନା ବିଶ୍ୱାସ ପୁଣି ତମକୁ ଇଏ କ'ଣ ଚାଲିଛି
କାଇଁ ମନା କରିଥିଲି ନା ସବୁ କରିବାକୁ? ତମେ କ'ଣ ଜାଣିବ କେତେ ଟେନସନ୍ ମୁଣ୍ଡରେ ରହୁଛି? ଆଚ୍ଛା ଟେନସନ୍ରେ ଥିଲେ ଏମିତି ସିଗାରେଟ୍ ଟାଣନ୍ତି ନା, ତାହେଲେ ମୋତେ ବି ଗୋଟେ ଦେଉନ। ମେଞ୍ଜୁନା ତମେ କେମିତି ଟାଣିବ ଯେ? କାଇଁ ଟାଣିବିନି, ତମେ ଟାଣିପାରୁଛ ଠିକ୍ ଅଛି, ମୁଁ କାଇଁ ଟାଣିବିନି। ମୋ ଟାଣିବିନି, ସେମିତି ତ ତମେ କେତେଥର କହିଛ ମୋ ମୁଣ୍ଡ ଛୁଇଁ କୁହ। ଆରେ ୟା ପାଇଁ ମୁଣ୍ଡ କ'ଣ ଛୁଇଁବି ଯେ, କହିଲି ତ ଟାଣିବିନି। କହିଲି ପରା ମୁଣ୍ଡ ଛୁଇଁକି କୁହ ବୋଲି ଛୁଆ। ହଁ ଛୁଇଁଲି, କୁହ। ଟାଣିବିନି। କ'ଣ ସିଗାରେଟ? ଓହୋ, ପୁରା କଥାଟା କୁହ। ତମ ମୁଣ୍ଡ ଛୁଇଁ କହୁଛି, ଯାହା କହିବି ସତ କହିବି, ସତଟା କିଛି କହିବିନି, ସିଗାରେଟ ଆଉ କେବେ ଟାଣିବିନି। ହଉ ମୁଁ ଏବେ ଆସୁଛି, ଗୁଡ୍ ବଏ। ଆଉ ଏମିତି ଗଞ୍ଜୁଡ଼ି ସାଙ୍ଗମାନଙ୍କ ପାଖରୁ ଦୂରେଇକି ରୁହ। ପହଞ୍ଚିକି କଲ୍ କରିବ। ହଁ ଦେ ଦେ ସିଗାରେଟ ଦେ। ହଜ ପରା ରାଣ ପକେଇକି ଯାଇଥିଲେ, ସେମିତି କେତେ ରାଣ ପକେଇଛି ମୁଁ କ'ଣ ମାନେ ନା? ଦେ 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 ଦେ, ପ୍ରବଳ ଟେନସନ୍ ଦେଇଗଲା ମୋତେ। ରାଣଟା ବି ଖାତିର ପଡ଼ିଲାନି ନା, ମୁଁ କ'ଣ ମୋ ପାଇଁ କହୁଛି, ତମର ପାଇଁ ତ କହୁଛି, ଯେମିତି ତମ ହେଲ୍ଥ ଠିକ୍ ଠାକ୍ ରହିବ। ହଉ ଏଥର ରାଣ ଖାଉଛି, ଆଉ ଟାଣିବିନି। ଆଉ କେତେଥର ରାଣ ଖାଇବ? ତମ ରାଣ ନହେଲେ ଛାଡ଼, ୟା ରାଣ ଖାଇ କହୁଛି, ଆଉ ଟାଣିବିନି। ମୋତେ ମାରିବୁ ନା କ'ଣ? ତମକୁ କିଛି କହିବାଟା ହିଁ ବେକାର। ଶୁଣ, ହ୍ୟାଲୋ, ଆରେ ଏଇ ସିଗାରେଟ, ହ୍ୟାଲୋ, ଶୁଣ, ଆରେ ସକାଳେ ଉଠିବା ବାହାନାରେ ଯାହା ଭଲ ଭଲ ଝିଅ ଗୁଡା ମୁଁ ଦେଖତେ ଟିକେ ମିଳୁଛି। ଆବେ ମାଲଟା କଣ ହେଇଛି ବେ, ଇଏ କଣ ମତେ ଅନଉଛି? ଛୋଟବେଳେ ଆମେ କେତେ ଖେଳୁଥିଲେ, ତୁ ମୋ ବର ହଉଥିଲୁ, ମୁଁ ତୋ କନ୍ୟା ହଉଥିଲି, କେତେ ବହୁଚୁରି ଖେଳୁଛେ, ତୋର କଣ କିଛି ମନେ ନାହିଁ? ଆବେ ତୁ ଗୁଡି। ଆରେ ହଁ ସିତୁ, ମୁଁ ଆବେ କେତେ ବଡ ହେଇଗଲୁଣି ୟାର, ତୁ ବି ତ କେତେ ହ୍ୟାଣ୍ଡସମ୍ ହେଇଗଲୁଣି, ତୁ ବି ତ ପୁରା ମାଲ ଲାଗୁଛୁ। ଆଉ କେତେ ଗର୍ଲଫ୍ରେଣ୍ଡ ପଠେଇଲୁଣି? ଏବେ ଗର୍ଲଫ୍ରେଣ୍ଡ କଥାଟା କହିଲେ କଥାଟା ବିଗିଡ଼ି ଯିବନି କି? ଆରେ ନା ଆବେ, ଟୋଟାଲି ଗର୍ଲଫ୍ରେଣ୍ଡ ଫାର୍ଲେ ମୋ ନାହାନ୍ତି। ତୁ ଏଠି କ'ଣ କରୁଛୁ? ଏଇ ତୁ କାଇଁ ଆସୁଛୁ କି? ମୁଁ ଟିକେ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ବହୁତ ଦିନ ହେଲା ୱାକ୍ କରିନଥିଲି, ତ ଭାବିଲି ଟିକେ କରିଦେବି ଆଉ। ୱାଓ, ଗୋଟେ କଇନ୍ସିଡେନ୍ସ, ଆବେ ମୁଁ ବି ସେଇଥିପାଇଁ ଆସିଛି। ଚାଲ ତାହେଲେ। ହଁ ଚାଲ। ଆକ୍ଚୁଆଲି ମୁଁ ଟିକେ ବହୁତ ହେଲ୍ଥ କନ୍ସିୟସ୍, ତ ସକାଳେ ଟିକେ ମର୍ଣ୍ଣିଂ ୱାକ୍ ଆଉ ରାତିରେ ଟିକେ ଜିମ୍ ଯାଏ। ଆରେ ରହ, ଜିମ୍ରୁ ଗୋଟେ କଥା ମନେ ପଡ଼ିଲା, ବାଲେଶ୍ୱରରେ ଗୋଟେ ଭଲ ଜିମ୍ ଅଛି କହିଲୁ? ଆବେ ମୁଁ ଯୋଉଠିକୁ ଚାଲୁନୁ, ବାଲେଶ୍ୱର ଏକ ନମ୍ବର ଜିମ୍, ମନ୍ମୟ ଦେ ଜିମ୍। ଓହୋ, ଚାଲ ମୁଁ ରାତିରେ ନେଇଯିବି। ଓହୋ, ସବୁ ପୁଅ ସେମିତି, ଯେଇଠି ଯେତେବେଳେ ଯେ ଝିଅକୁ ଦେଖିଦେବେ ଖାଲି ତୁ ମତେ ମିଛ କହିଲ ସେ, ତୁ ଗୁଡି ଆଲୋ ଆ ବହୁତ
ଚୌଧୁରୀ ବୋଲି ନା ତମେ ଗର୍ଲଫ୍ରେଣ୍ଡ ଥାଇକି ବି କହୁଛ ସିଙ୍ଗଲ ଅଛ ବୋଲି କେତେ ଟେନସନ ଦବ ଇଏ ସିଗ୍ରେଟା ଟିକେ ମାରିଦ ନହେଲେ ହବନି ଯାଉ ଏକ୍ଜାମଟା ସରିଲା ଆଜି କେତେ ଦିନ ପରେ ସାଙ୍ଗମାନେ ଟିକେ ମିଶିଲେ ଆଉ କ'ଣ କହୁଛୁ ଆଜି ଟିକେ ନାଲିଫାଣି ବ୍ୟବସ୍ଥା ହଉ ବ୍ୟବସ୍ଥାଟା କରିଛି ନା ବ୍ୟାଗ୍ରେ ଅଛି ନା ମୋର ହବନି ମାଣ୍ଡୁ ଜାଣିବ ଯଦି ମାରିଦେବ ମତେ ପୁରା ଓହ ତୋରି ଦେଖିଲା ଗୋଟେ ମାଣ୍ଡୁ ଅଛି ଆଉ ଦେଖ ଭାଇ ସାଙ୍ଗକୁ ଗର୍ଲଫ୍ରେଣ୍ଡ ଭିତରେ ପଶେଇବୁନି ଗର୍ଲଫ୍ରେଣ୍ଡକୁ ସାଙ୍ଗ ଭିତରେ ପଶେଇବୁନି ତୁ ବୁଝୁନୁ ବେ ହବନି ମୋର ତମମାନେ ପିଅ ପିଇବୁନି ତ ଫାଇନାଲି ନା ପିଇବିନି ତମମାନେ ପିଅ କ'ଣ ଚିଡ଼ିକି କ'ଣ କଥା ହଉଛ ଚିଡ଼ିଲି କେତେବେଳେ ଭଲ ତ କଥା ହଉଛି ଆଚ୍ଛା ହଉ ଆଜି ପରା ଦେଖା କରୁଥିଲ କୁଆଡ଼େ ଗୋଟେ ଯାଇଥାନ୍ତେ କେବେ ଆଉ ଦେଖା କରୁନି କି ଡେଲି ତ ନେଇକି ଯାଉଛି ବୁଲିବାକୁ ମୁଁ ତୋର ବଏଫ୍ରେଣ୍ଡ ନା ଚାକର ଦେଖ ତମେ ପୁଣି ଚିଡ଼ିକି କଥା ହେଲ କେତେବେଳେ ଚିଡ଼ିଲି ଭଲ ତ କଥା ହଉଛି ଆଜି ଭଳିଆ ଦିନରେ ବି ଚିଡ଼ୁଛ ତ ହଁ ତ କ'ଣ ହେଲା ସେଠୁ ଆଜି ଆଉ କ'ଣ କେମିତି ସବୁଦିନ ଗୋଟେ ଚଲେଇଛ ଏଠିକି ଯିବା ସେଠିକି ଯିବା ପୁଣି ଚିଡ଼ୁଛ ଆମେ ଚିଡ଼ିଲି କେତେବେଳେ ବୁଝା ପଡ଼ୁନି ନା ତମକୁ ମୋ ମୁଣ୍ଡ ଗରମ କରା କହିଦେଉଛି ଖଟା କଛାଡ଼ି ଭାଙ୍ଗି ଯା ହଉ ପ୍ଲାନ୍ କରିକି ଝଗଡ଼ା କରିଦେଇଛି ଆଉ କଲ୍ କରିବନି ସେ ଇଏ ସାଙ୍ଗ ପେଗଟା କଡ଼ା ଯା କହ ସାଙ୍ଗ ଆଜି କିନ୍ତୁ ମଦଟା ବହୁତ ଦରକାର କରୁଥିଲା ତୁ ତ ମାନିବୁନି କାଲି ମାଣ୍ଡୁ ମାଣ୍ଡୁ ହବୁ ଯାଉଛି ଅନୁଭୂ କହିଦେବି ଏଥର ବ୍ରେକଅପ୍ ଆସିବ କ'ଣ କରିବି ଭାଇ ମାଣ୍ଡୁ ଗୋଟେ ପାଳିଛି ନା ବିଶ୍ୱାସ କରିବୁ ଲାଇଫଟାକୁ ପୁରା ଛାଡ଼ଖାଇ ଛେଳି କରିସାରିଲାଣି ସବୁ କଥାରେ ଡାଉଟ୍ ଏତେ ଟେନସନ୍ ଦବା ମୁଣ୍ଡରେ ଓଃ ଇଏ ଭାଇ ଟେନସନ୍ କଥାରେ ମନେ ପଡ଼ିଲା ସିଗରେଟ୍ ତ ନଥିବ ନାଇଁ ଗୋଟେ କାମ କରେ ମୁଁ ଯାଇକି ନେଇକି ଆସୁଛି ହେଲା ଏଇଠି ଥିବ ତମେମାନେ ତମେ ଏଠି ପିଇଛ ସାଙ୍ଗ ଗୁଡା ବାଧ୍ୟ କଲେ ତ ଏତିକି ମାରିଦେଇଛି ଆଉ କେତେଥର ମନେ କହିବି ରାଣ ନିୟମ ପକେଇଲା ପରେ ବି ପିଉଛ ନା ହଁ ମୁଁ ପିଇବି ତୁ କିଏ ବି ମତେ କହିବାକୁ ଶୁଣ ଆଜି ମୋ ବାପା ମା କିଛି କହିନାହିଁ ତୁ କ'ଣ ମୋ ଘୁସେଇ ଗର୍ଲଫ୍ରେଣ୍ଡ ମୁଁ ତମର ଏତିକି ପଚାରି ପାରିବି ମୋର ହକ୍ ଅଛି ଏମିତି ମତାଳି ସାଙ୍ଗମାନଙ୍କ ସହିତ ମିଶି ମିଶି ଲାଇଫଟାକୁ ତ ପୁରା ବରବାଦ କରିସାରିଲଣି ଆଉ ତମ ବାପା ମା ତ ତମକୁ ପୁରା ଖୋଲା ଛାଡ଼ି ଦେଇଛନ୍ତି ମଦ ବି କେସ୍ କରିବ ଶୁଣ ମୁଁ ବି କାହାକୁ କ'ଣ କହୁଛି ତମ ବାପା ମା ହିଁ ଖରାପ ବାପା ମା ଉପରେ କ'ଣ ଯାଉଛୁ ବେ ହାତଟା ଉଠିଗଲା ବର୍ଥଡେ ଥିଲା ଆଜି ମୋର ହେ ଯାଇ ଉଇସ୍ ତ କରିନ କିନ୍ତୁ ତା ଆଗରୁ ବହୁତ ବଢିଆ ଗିଫ୍ଟ ଦେଇଦେଲ ମତେ କ'ଣ ହେଲା ସେଇଠୁ ବାର୍ଥଡେ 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 କେତେ ଟେନସନ୍ ଦଉଛୁ ଜାଣିଛୁ ତୁ ତମେ ମତେ ଟେନସନ୍ ଦଉନ କି ତ କ'ଣ କହୁଛୁ ସୁଇସାଇଡ୍ କରିଦବା ମରିଯିବା ବଢିଆ ହବ ଏମିତି ଡେଲି ଡେଲି ଝଗଡ଼ା କରିବା ଏଠୁ ଭଲ ତ ମରିଯିବା ହଁ ଅଛି ତମ ଚାଲ ତାହେଲେ ଚାଲ ଦେଖ ଭୁଲ ତମର ବି ଥିଲା ଆଉ ମୋର ବି ଟିକେ ଟିକେ ଅଛି ତା ବୋଲି ଆଜି ଭଳି ଦିନରେ ମୋ ଉପରେ ହାତ ଉଠେଇବ ନା କ'ଣ କରିବି ନିଶାରେ ଥିଲି ହାତଟା ଉଠିଗଲା ମୁଁ ମାନୁଛି ଆମେ ଝିଅ ଗୁଡ଼ା ଟିକେ ଇରିଟେଟ୍ କରୁ କିନ୍ତୁ ତମେ ପୁଅମାନେ କ'ଣ ସବୁବେଳେ ବିଜି ଥାଉ ବାସ୍ କିଛି ସମୟ ହିଁ ତ ମାଗୁ ତମ ପାଖରୁ 10-15 ମିନିଟ୍ ଭଲରେ କଥା ହେଇଗଲେ ଆମ ଦିନଟା କେମିତି କଟିଯାଏ ଜଣା ବି ପଡ଼େନି ହଉ ଛାଡ଼ ଲମା ଏଥର ଭଲସେ କଥା ହେବି ଏବେ ବି କ'ଣ ଆମେ ସୁଇସାଇଡ୍ କରିବା ବିଲକୁଲ ବି ନୁହଁ ଏବେ ଆମେ ଭଲସେ ରହିବା ଆଉ ଆମ ରିଲେସନ୍ସିପ୍କୁ ନୂଆ କରି ଷ୍ଟାର୍ଟ କରିବା ଆଉ ଜମା ବି ଝଗଡ଼ା କରିବାନି ଯା ହଉ
ଆଜି ତମ ବାର୍ଥଡେ ପରା ହାପି ବାର୍ଥଡେ ଥାଉ ଏବେ ଆଉ କାଇଁ କହୁଛ ଆଉ କିଛି ଦିନ ଯାଇଥାନ୍ତା ତାପରେ କହିଥାନ୍ତା କ'ଣ କରିବି ଭୁଲି ଯାଇଥିଲି ଭୁଲି ଯିବନି ନା ତମେ ତ କେବେ ମୋତେ ବି ଭୁଲି ଯାଇଥିବ ଆବେ ଏବେ ଝଗଡ଼ା କରିବେନି କାଇଁ ଝଗଡ଼ା କ'ଣ କରୁଛ ପୁଣି ହଁ ମୁଁ ତ ସବୁବେଳେ ଝଗଡ଼ା କରେ ନା ତମେ ତ ପୁରା ସାଧୁ ମଣିଷଟା ଆଉ ଯଦି ମୁଁ ସବୁବେଳେ ଭୁଲ କରେ ତାହେଲେ ମୁଁ ହିଁ ପଳେଇ ଯାଉଛି ଆରେ ଆରେ ଝଗଡ଼ା ପୁଣି କ'ଣ କରୁଛ ହେ ପ୍ରଭୁ କୁଆଡ଼େ ଅନେଇଛନ୍ତି ସୋସିଆଲ ମେସେଜ ଦେବି ହଁ ଦେଖନ୍ତୁ ଏ ଲଭ୍ ମ୍ୟାଟରରେ ମୋ ପାଖରେ ସୋସିଆଲ ମେସେଜ ନାହିଁ କି ଆମ ଟିମ୍ ପାଖରେ ବି ନାହିଁ ଗୋଟେ କଥା କହିବି ତୁ ପାଖକୁ ଆସିଲୁ ସେ ପ୍ରେମକୁ ଦୂରୁ ଜୁହାର ମାଗୁଣୀ ଝିଅ ତ ପ୍ରେମକୁ ଦୂରୁ ଜୁହାର ଡାଉନଲୋଡ଼ କର ଅକ୍ଟା ଏଫେକ୍ସ ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛି ନୂଆ ଡିଜାଇନ୍ ଆଉ ଷ୍ଟକ୍ ସେକ୍ସନ୍ ଚେକ୍ କର ଆଉ ଜଲ୍ଦି କର ଆଉ ନିଜ ପୋର୍ଟଫୋଲିଓକୁ କିଛି ଅଲଗା କର ସମସ୍ତଙ୍କ ଠାରୁ